ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ, ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି। ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ ଝିଅ, ଓଡ଼ିଆ ମାଟିର ଝିଅ, ଓଡ଼ିଆର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ମାଟି ପାଣି ପବନ ସହିତ ସେ ଭଲ ଭାବରେ ଜଡ଼ିତ। ତେଣୁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ଚିଠି ଲେଖିକି ତାଙ୍କୁ ସମୟ ମାଗିଛୁ। ଆସନ୍ତାକାଲି ଏଇ ଚିଠିଟି ଆମେ ଲେଖିଛୁ, ବିଜୁ ମହିଳା ଜନତା ଦଳ ତରଫରୁ ତାଙ୍କୁ ଚିଠି ଲେଖିଛୁ। ଆସନ୍ତାକାଲି ହଉ କିମ୍ବା ତା ପରଦିନ ହଉ, ଆମକୁ ସେ ଟିକେ ସମୟ ଦିଅନ୍ତୁ, 2 ମିନିଟ୍ କିମ୍ବା 5 ମିନିଟ୍ ଆଲୋଚନା କରିବା ପାଇଁ। ଯେହେତୁ ଦେଶର ସର୍ବୋଚ୍ଚ ପଦରେ ସେ ଅଛନ୍ତି, ଦେଶର ଶାସନ ବ୍ୟବସ୍ଥା ତାଙ୍କ ହାତରେ, ଶାସନକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ତାଙ୍କର ଏବଂ କେଉଁ ରାଜ୍ୟରେ କ'ଣ ଘଟୁଛି ସେ ରାଜ୍ୟ ସରକାରଙ୍କୁ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି ମହାମହିମ ରାଷ୍ଟ୍ରପତିଙ୍କର। ତେଣୁ ଓଡ଼ିଶାରେ ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଓଡ଼ିଶାରେ 13 ମାସ ଭିତରେ 3054 ଜଣ ମହିଳା ଓ ଶିଶୁ ନିର୍ଯାତନାର ଶିକାର ହୋଇଛନ୍ତି, ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ମହିଳାମାନେ ଏଠି ସୁରକ୍ଷିତ ନୁହନ୍ତି। ପ୍ରତିଦିନ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ଯାହା ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାଟି ପାଇଁ ଲଜ୍ଜାକର କଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋପାଳପୁରରେ ଜଣେ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଦୁଷ୍କର୍ମ କରାଗଲା, କେବଳ ଖାଲି ଗୋପାଳପୁର ନୁହେଁ, ପ୍ରତିଦିନ ଗାଁ ଗହଳିରେ ଏବଂ ସହର ବଜାରରେ ଝିଅ ପିଲାଙ୍କ ଉପରେ, ମହିଳାମାନଙ୍କ ଉପରେ, ଛୋଟ ଶିଶୁଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରକୁ କିଭଳି ଭାବରେ ରୋକାଯାଇପାରିବ, ଲୋକଙ୍କର ଶାସନ ବ୍ୟବସ୍ଥା ଉପରେ କିଭଳି ଭାବରେ ଭରସା ରହିବ, ଏ ଭରସା ଦେବା ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଆମେ ଆଶା କରିବୁ, ଏ ଭରସା ଆମକୁ ଦିଅନ୍ତୁ। ଏଇ ଆଶା କରି ଆମେ ତାଙ୍କୁ ସମୟ ମାଗିଛୁ। ଆମର ବହୁତ ବଡ଼ ଆଶା, ଯେହେତୁ ଓଡ଼ିଆ ମାଟିର ଝିଅ, ନିଶ୍ଚିତ ଭାବରେ ଓଡ଼ିଶା ମାଟିରେ ଏସବୁ ଘଟୁଛି, ତାକୁ ବନ୍ଦ କରିବା ପାଇଁ ଆମ ସହିତ ଆଲୋଚନା କରିବାକୁ ନିଶ୍ଚିତ ଭାବରେ ଆମକୁ ଡାକିବେ। ଆମେ ବେଶୀ ସମୟ ମାଗିନାହୁଁ, ଆମେ 5 ମିନିଟ୍ କି 10 ମିନିଟ୍ ସମୟ ମାଗିଛୁ। ସେଇ 5-10 ମିନିଟ୍ ସମୟ ଭିତରେ ଆମେ କହିବୁ, ଓଡ଼ିଶା ସରକାରଙ୍କର ଯେଉଁ 13 ମାସ ଭିତରେ ରାସ୍ତାଘାଟରେ ମା ଭଉଣୀ ଚାଲିପାରୁନାହାନ୍ତି, କଲେଜରେ ପିଲାମାନେ ଆଉ ପାଠ ପଢ଼ିବା ପାଇଁ ଝିଅ ପିଲାମାନେ ଯେଉଁଭଳି ଭାବରେ ବାପା ମା ମାନେ ଆତଙ୍କିତ ହେଲେଣି, ଝିଅ ପିଲାମାନଙ୍କୁ ଆମେ କିଭଳି କଲେଜକୁ ଛାଡ଼ିବୁ, ଯେଉଁଭଳି ଭାବରେ ଏଠି ଶିକ୍ଷା ବ୍ୟବସ୍ଥା, ଶିକ୍ଷା ଅନୁଷ୍ଠାନ ଭିତରେ ପିଲାମାନେ ଆଉ ଶିକ୍ଷା ଗ୍ରହଣ କରିବା ଅବସ୍ଥାରେ ରହୁନାହାନ୍ତି, କାରଣ ଶିକ୍ଷାର ପରିବେଶ, ଅନୁଷ୍ଠାନର ପରିବେଶ ଏଭଳି ଭାବରେ ଦୂଷିତ ହୋଇଯାଇଛି ସରକାରରେ, ଯେଉଁଠି ମା ବାପାମାନେ, ଅଭିଭାବକମାନେ ଭୟଭୀତ ହେଇକି ରହୁଛନ୍ତି। ତେଣୁ ସେ ଭୟକୁ ଦୂର କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବୁ। ଏହା ବ୍ୟତୀତ ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଯେଉଁ ଘଟଣା ହେଇଛି, ଗତକାଲି ଆମର ଓଡ଼ିଆ ଜାତିର ଗର୍ବ ଗୌରବ ଶ୍ରୀଯୁକ୍ତ ଫକୀରମୋହନଙ୍କ ନାଁରେ ନାମିତ ଯେଉଁ କଲେଜ, ସେ କଲେଜରେ ଜଣେ ଛାତ୍ରୀ ସୌମ୍ୟାଶ୍ରୀ ବିଶି, +3 ଫାଇନାଲ ଇୟରର ଛାତ୍ରୀ, ଯେଉଁଭଳି ଭାବରେ ଆତ୍ମାହୁତି ଦେବାକୁ ଉଦ୍ୟମ କରିଛନ୍ତି ଏବଂ 95% ପୋଡ଼ି ଯାଇଛନ୍ତି। ଏହା ପୂର୍ବରୁ 1 ତାରିଖ ଦିନଠାରୁ ସେ ସମସ୍ତଙ୍କୁ ଜଣେଇଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତା, ଉଚ୍ଚମନା, କଠୋର ମନା ଝିଅ। ସେ ଜଣେ ପରିଶ୍ରମୀ ଝିଅ। ସେ ଜଣେଇଛନ୍ତି ଏମ୍ପିଙ୍କୁ ଜଣେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରି, ଜଣେଇଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି, ଜଣେଇଛନ୍ତି ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଏବଂ ଲୋକାଲ ଏମ୍ପି ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ ମଧ୍ୟ ସେ ଟ୍ୱିଟ୍ କରିକି ଜଣେଇଛନ୍ତି। ଏବଂ ଏହା ମଧ୍ୟ ପ୍ରଶାସନର ଜଣାନ୍ତ ଥିଲା, ପ୍ରଶାସନକୁ ଜଣାଥିଲା। ଆଜି ଯାହା ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କର ଯେଉଁ ବକ୍ତବ୍ୟ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ, ଯେ ସେ ମୋତେ 5 ଦିନ ଆଗରୁ କହିଥିଲା ଯେ ମୁଁ ସୁଇସାଇଡ୍ କରିବି ବୋଲି, ଏ କଥା କହିଛନ୍ତି ସାଂସଦ ମହୋଦୟ। ସାଂସଦ ମହୋଦୟ କହିଛନ୍ତି 5 ଦିନ ଆଗରୁ ତାଙ୍କୁ ସେ ସୁଇସାଇଡ୍ କରିବେ ବୋଲି କହିଥିଲା ଏବଂ ସେ ଏସ୍ପିଙ୍କୁ ମଧ୍ୟ ଜଣାଇଥିଲେ। କ'ଣ ଏସ୍ପି ପଦକ୍ଷେପ ନେଲେ? ଏଠି ଶାସନ ବ୍ୟବସ୍ଥା କ'ଣ ଏଭଳି ସ୍ଥାଣୁ ପାଲଟି ଯାଇଛି? ଗୋଟେ ଝିଅଟିଏ ମୁଖ୍ୟମନ୍ତ୍ରୀଙ୍କୁ 1 ତାରିଖରୁ ଟ୍ୱିଟ୍ କରି କହିଲେ, ଶୁଣିପାରିଲେ ନାହିଁ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରି କହିଲେ, ଶୁଣିପାରିଲେ ନାହିଁ। ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ କହିଲେ, ସେ କଥା ମଧ୍ୟ ତାଙ୍କୁ ଶୁଭିଲାନି। ପ୍ରଶାସନ ଏକଥା ଜାଣିଛନ୍ତି। ଯଦି କହିବେ ପ୍ରଶାସନ ଯଦି ଲୁଚେଇବାକୁ ଚେଷ୍ଟା କରିବେ, ଲୁଚେଇ ପାରିବେନି, କାରଣ ମାନ୍ୟବର ସାଂସଦ ତାଙ୍କ ମୁହଁରେ କହିଛନ୍ତି ଯେ ଏସ୍ପିଙ୍କୁ ମୁଁ ଜଣେଇଛି। ଏସ୍ପି ପ୍ରିନ୍ସିପାଲଙ୍କୁ କହିଲେ, ପ୍ରିନ୍ସିପାଲ କହିଲେ ଯେ ଇଣ୍ଟରନାଲ କମିଟି ରିପୋର୍ଟ ଦେଲା ପରେ ଯାହା ହବ। ଇଣ୍ଟରନାଲ କମିଟି ରିପୋର୍ଟ କ'ଣ ଦେଲା? କୌଣସି ରିପୋର୍ଟ ଇଣ୍ଟରନାଲ କମିଟି ସହିତ ଆଲୋଚନା କରାଗଲା ନାହିଁ। ବରଂ ସେ ଝିଅକୁ ଡାକି ଯିଏ ଦୋଷୀ, ଯାହା ବିରୁଦ୍ଧରେ ଝିଅଟି କମ୍ପ୍ଲେନ୍ ଦେଇଥିଲା, ତାରି ଆଗରେ ସେ ଝିଅଟିକୁ ଅପମାନ ଦେବା ଦ୍ୱାରା ସେ ଝିଅଟି ଏକ ଚରମ ନିଷ୍ପତ୍ତି ନେଇଛି। ଯାହା ଆଜି ଆମେ ଏମ୍ସ ଯାଇ ତାଙ୍କର ବାପା ମା ଯେତେବେଳେ ଥିଲେ, ତାଙ୍କ ବାପାଙ୍କ ଠାରୁ ଯାହା ଜାଣିଲୁ, ତା ବାପା ଯାହା କହୁଥିଲେ ଯେ ଯିଏ କମ୍ପ୍ଲେନ୍ କରିଛି ଯାହା ବିରୁଦ୍ଧରେ ମୋ ଝିଅ, ସେଇଆକୁ ଡାକି ମୋ ଝିଅକୁ ଅପମାନ ଦିଆଯାଉଛି ଯେ ତମେ ଭଲ ନାଟକ କରି ଜାଣିଛ, ତମେ ନାଟକ କର ନା, ଏ ଆପ୍ଲିକେସନ ଏ ଯୋଉ କମ୍ପ୍ଲେନ୍ ଦେଇଛ ଏ କମ୍ପ୍ଲେନକୁ ତମେ ୱିଡ୍ର କରିନିଅ। ଏକଥା ଯେତେବେଳେ ବାଧ୍ୟ କରାଗଲା ସେ ଝିଅଟିକି, ସେ ଝିଅଟି ବାଧ୍ୟ ହେଇକି ଏଭଳି ଏକ ଚରମ ନିଷ୍ପତ୍ତି ନେଲା, ଯାହା ତାଙ୍କ ବାପା ମା ଆଜି କାନ୍ଦି କାନ୍ଦିକି ଏମ୍ସ ହସ୍ପିଟାଲରେ ଆମର ଯେଉଁ ପ୍ରତିନିଧି ମଣ୍ଡଳୀ ଯାଇଥିଲୁ ବିଜୁ ମହିଳା ଜନତା ଦଳ ତରଫରୁ, ସମସ୍ତଙ୍କୁ ସେ କହିଛନ୍ତି, ସମସ୍ତେ ଏକଥା ଶୁଣିଛନ୍ତି। ଆମର ବିଧାୟକମାନେ ମଧ୍ୟ ଆମ ସାଙ୍ଗରେ ଯାଇଥିଲେ, ଆମେ ସମସ୍ତେ ଶୁଣିଛୁ ଯେଉଁଭଳି ଭାବରେ ତାଙ୍କ ବାପା ମା କହିଲେ ଯେ ପ୍ରିନ୍ସିପାଲ ଶୁଣିଲେନି, ମୁଖ୍ୟମନ୍ତ୍ରୀ ଶୁଣିଲେନି, କେନ୍ଦ୍ରମନ୍ତ୍ରୀ ଶୁଣିଲେନି, ସାଂସଦ ଶୁଣିଲେ ନାହିଁ କି ରାଜ୍ୟ ସରକାରଙ୍କର କୌଣସି କର୍ମକର୍ତ୍ତା ଏକଥା ଶୁଣିଲେ ନାହିଁ। ଯେହେତୁ